ଶରତ ଋତୁରେ କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ରାସ୍ତାକଡ଼ ଅବା ନଈପଠା ସବୁଠି ଏବେ କାଶତଣ୍ଡି ଫୁଲର ସ୍ୱର୍ଗୀୟ ଭଣ୍ଡାର। କବି ପ୍ରାଣରେ ଏହା ଭରିଦିଏ ନବରୋମାଞ୍ଚ। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଏ ହେଉଛି କେନ୍ଦୁଝର ଘଟଗାଁର ବିଭିନ୍ନ ରାସ୍ତା କଡ଼ ଓ ବିଲପଠାର ଦୃଶ୍ୟ। ଏହି ରାସ୍ତା ଏବେ ପଥିକଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। କାଶତଣ୍ଡି ଫୁଲରେ ରାସ୍ତାର ଦୁଇ ପାର୍ଶ୍ୱ ଭରିଯାଇଛି। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏ ଲମ୍ବି ଯାଇଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରି ଦେଉଛି ନୂତନ ରୋମାଞ୍ଚ। ପବନରେ ଦୋହଲୁଥିବା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠୁଛି ପଥିକ। ଏହାର ନୈସର୍ଗିକ ସୌନ୍ଦର୍ଯ୍ୟର ଆଭାରେ କ୍ଷଣକ ପାଇଁ ଭୁଲି ଯାଉଛି ସମସ୍ତ ପାର୍ଥିବ ଯାତନା। ଭଲ ଫସଲର ବାର୍ତ୍ତାବହ ହେଉଛି ଏହି କାଶତଣ୍ଡି। ତୁମ ଶୁଭ ଆଗମନେ ଧରଣୀ ହୁଅଇ ଖୁସି, ପୂଜା ପାର୍ବଣ ଶରତ ରାଜୁତି ବରଷା ଯାଉଛି ଋଷି। ସବୁଜିମା ଭରା ବିଶାଳ ଜଗତ ଚାଷୀ ଗାଉଅଛି ଗୀତ, ପ୍ରେମ ପୁଲକରେ ହରଷିତ ମନ ଆଦରେ ଡାକୁଛି ମିତ। ତମରି ଲାଗି ତ ଭ୍ରାତୃତ୍ୱର ଭାବ ଖେଳିଯାଏ ଧରା ବୁକେ, ତମରି ପାଇଁ ତ ସାରା ଜଗତେ କେହି ନ ରହଇ ସୁଖେ, କେହି ନ ରହଇ ସୁଖେ। ସୌନ୍ଦର୍ଯ୍ୟର ପ୍ରତୀକ କାଶତଣ୍ଡି ଓଡ଼ିଆ ସଂସ୍କୃତିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲରେ ବେଣି ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। ଘରର ସୁରକ୍ଷା ପାଇଁ ବିରି ଓ ଛେନାପୁରରେ ତିଆରି ବାଘମାମୁ ପିଠା ଦାଣ୍ଡ ଓ ବାଡ଼ିପଟେ ଫିଙ୍ଗାଯାଏ। କାଶତଣ୍ଡି ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ହୋଇଉଠେ ଉତ୍ସବ ମୁଖର। ଶୀତଦିନ ଆଗମନର ବାର୍ତ୍ତା ଦେଇ ଝଡ଼ିଯାଏ ଏହି କାଶତଣ୍ଡି। ବର୍ଷା ଋତୁ ପରେ ଆଗମନ ଶରତ ଋତୁ। ସ୍ୱାଗତ ଅପେକ୍ଷାରେ ସବୁଜିମା ଘାସ ପଡ଼ିଆରେ ଫୁଟି ଉଠେ କାଶତଣ୍ଡି ଫୁଲ। ପବନରେ ଲହଡ଼ି ମାଡୁଥିବା କାଶତଣ୍ଡି ଫୁଲ ପ୍ରକୃତିକୁ ସୌନ୍ଦର୍ଯ୍ୟ ବଢ଼ାଏ, ଚାଷୀ ମନରେ ଆନନ୍ଦ ଭରିଦିଏ ଏ ଫୁଲକୁ ଦେଖି। ପାର୍ବଣ୍ୟ ଋତୁ ଆସିଲେ ଘରଣୀ କାଶତଣ୍ଡି ଫୁଲକୁ ନେଇ ରେଖାପଞ୍ଚମୀ ତିଥିରେ କାଶତଣ୍ଡି ବେଣୀ ତିଆରି କରିଥାଏ। ମା ଦୁର୍ଗାଙ୍କ ଆବିର୍ଭାବରେ ନଦୀ ପଠାରେ ଫୁଟି ଉଠୁଥିବା କାଶତଣ୍ଡି ଫୁଲ ଦୂର ଦିଗ୍ବଳୟକୁ ମନମୁଗ୍ଧ କରିଥାଏ। ବିରି ଓ ଛେନାପୁରରେ ତିଆରି ବାଘମାମୁ ପିଠା ଘରର ଦୁଇ ପାର୍ଶ୍ୱରେ ଫିଙ୍ଗିଦେଲେ ଘର ହୁଏ ଶୁଭ, ତା ସଙ୍ଗେ ସଙ୍ଗେ ବିପଦ ବହୁତ ଦୂର ଚାଲିଯାଏ ଏ କାଶତଣ୍ଡି ଫୁଲର ଆଗମନରେ। ଶରତର ଆଗମନରେ କାଶତଣ୍ଡି ଫୁଲ ଫୁଟେ। ଧରିତ୍ରୀ ରାଣୀର ସବୁଜିମା ଗାଲିଚାରେ ମୁକ୍ତାର ଭ୍ରମ ସୃଷ୍ଟି କରୁଥିବା କାକର ବିନ୍ଦୁ ମଉଳି ଆସିଲା ବେଳେ କାଶତଣ୍ଡି ଫୁଲର ଆଗମନୀ ଶରତକୁ ଧରାପୃଷ୍ଠକୁ ସ୍ୱାଗତ ଜଣାଏ। ଶୁଭ୍ର ରଙ୍ଗରେ ଶରତର ଆଗମନରେ ସଜାଇ ହୁଏ ଧରିତ୍ରୀ ରାଣୀ। କବି ଲେଖକ ମନରେ କାବ୍ୟ କବିତାର ରାଗିଣୀ ସ୍ୱତଃ ଉଙ୍କି ମାରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ। ଧରିତ୍ରୀ ରାଣୀର ସବୁଜିମା ଗାଲିଚାରେ ମୁକ୍ତାର ଭ୍ରମ ସୃଷ୍ଟି କରୁଥିବା କାକର ବିନ୍ଦୁ ମଉଳି ଆସେ କାଶତଣ୍ଡି ଫୁଲର ସମ୍ଭାରରେ ଶାରଦୀୟ ପାର୍ବଣକୁ ସ୍ୱାଗତ ଜଣାଏ। ରେଖା ପଞ୍ଚମୀ ତିଥିରେ କାଶତଣ୍ଡି ଫୁଲର ଆଦର ପ୍ରାୟ ପ୍ରତ୍ୟେକ ଓଡ଼ିଆଣୀଙ୍କର। ପାର୍ବଣ ଋତୁରେ କାଶତଣ୍ଡିର ଅନନ୍ୟ ସୌନ୍ଦର୍ଯ୍ୟ ବାସ୍ତବିକ ଉପଭୋଗ୍ୟ ଯୋଗ୍ୟ। ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ କାଶତଣ୍ଡି। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏହା ଦୋହଲାଇ ଦିଏ ସଭିଙ୍କ ମନ ଓ ପ୍ରାଣକୁ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।